ಆದರೆ ದುರ್ಗ ನಾರೀರ ಸಂಘರ್ಷ ಸಮರ್ಪಣ ತ್ಯಾಗರ କାହାଣୀକୁ ନେଇ ଆସିଛି ଚଳଚ୍ଚିତ୍ର ଦୁର୍ଗା ନିଜ ଅଧିକାର ପାଇଁ ନାରୀଟିଏ କିଭଳି ଲଢ଼େଇ କରେ ତାହା ଦେଖିବାକୁ ପାଇବେ ଦର୍ଶକ ଘରେ ଘରେ ଥିବା ଦୁର୍ଗାର କାହାଣୀ କହିବ ଏହି ଫିଲ୍ମ ଯାହା ଆପଣଙ୍କ ନିଜର କାହାଣୀ ହୋଇଥିବ ଓଡ଼ିଶାର ପାଣି ପବନର କଥା କହୁଥିବା ମୌଳିକ କାହାଣୀଟିକୁ ନେଇ କାଳୀପୂଜା ଅବସରରେ ଆଜି ସାରା ରାଜ୍ୟର 22 ହଲ୍ରେ ମୁକ୍ତିଲାଭ କରିଛି ଏହି ଓଡ଼ିଆ ଚଳଚ୍ଚିତ୍ର ଦୁର୍ଗା ଫିଲ୍ମଟି ଲୋକଙ୍କ ହୃଦୟକୁ ଛୁଇଁବ ବୋଲି ଆଶାବାଦୀ ଅଛନ୍ତି ଅଭିନେତ୍ରୀ ନାରୀମାନଙ୍କ ଉପରେ ଯେତିକି ସବୁ ଅତ୍ୟାଚାର ହେଉଛି ନାରୀମାନେ ଲେଡ଼ିଜ୍ମାନେ ଘରେ ଆପଣମାନେ ବି ଦେଖୁଥିବେ କି ମାଆମାନଙ୍କର ଦେହ ଖରାପ ହେଲେ ବି ସେମାନେ ଏକ୍ସପ୍ରେସ୍ କରନ୍ତିନି ବହୁତ ଲେଡ଼ିଜ୍ମାନଙ୍କ ଉପରେ ନିର୍ଯାତନା ହେଲେ ବି ସେମାନେ ଚୁପ୍ ହୋଇକି ରହିଯାଆନ୍ତି ସେ କଷ୍ଟ ସହିଯାଆନ୍ତି ମେ ବି କେବେ ସୋସାଇଟି ପାଇଁକା କେବେ ହଜବେଣ୍ଡ ପାଇଁକା କେବେ ପିଲାମାନଙ୍କ ପାଇଁକା ତ ଏଇ ଯେଉଁ ଆମ ସିନେମା ଦୁର୍ଗା ଏଇଟା ବହୁତ ହି ସେନ୍ସିଟିଭ୍ ଟପିକ୍କୁ ନେଇକିନା ହେଇଛି ଘରେ ଘରେ ଦୁର୍ଗା ଝିଅଟି ଜନ୍ମ ହେଲେ କହିବେ ଲକ୍ଷ୍ମୀ ଜନ୍ମ ହୋଇଛି ବାକି ଝିଅ ଜନ୍ମ ହେଲେ ଦୁଃଖ ବି ପ୍ରକାଶ କରିବେ କି କାହିଁ ଝିଅ ହୋଇଛି ସୋ ଏଇ ଯେଉଁ ସିନେମାଟା ଆମେ କରୁଛୁ ଗୋଟେ ସୋସାଇଟିକୁ ମେସେଜ୍ ଦେବାକୁ ଚାହୁଁଛୁ କି ଯଦି ନିଜ ଉପରେ କିଛି ଅତ୍ୟାଚାର ହେଉଛି ଖୋଲିକି ଏକ୍ସପ୍ରେସ୍ କରନ୍ତୁ ଖୋଲିକି କୁହନ୍ତୁ ନିଜ ପାଇଁକା ନିଜେ ଷ୍ଟାଣ୍ଡ ନ ନେଲେ କେହି ନେବେନି ଅନ୍ୟପଟେ ଏହି ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ନାରୀ କେନ୍ଦ୍ରିକ ହୋଇଥିବା ବେଳେ ଅଭିନେତ୍ରୀ ପୂର୍ଣ୍ଣ ମିଶ୍ର ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଦେଖିବାକୁ ମିଳିଛି ତାଙ୍କ ବିପକ୍ଷରେ ଦୁଇ ଅଭିନେତା ଅଭିଷେକ ଗିରି ଓ ରାଜ ରାଜେଶଙ୍କୁ ଦେଖିବାକୁ ମିଳିବ ଅନସ୍ ମିସ୍ ପ୍ରଡକ୍ସନ୍ ବ୍ୟାନରରେ ଚଳଚ୍ଚିତ୍ରଟି ପ୍ରସ୍ତୁତ ହୋଇଥିବା ବେଳେ ପ୍ରଯୋଜକ ରହିଛନ୍ତି ପ୍ରୀତମ ସାହୁ ତାପସ ସରଗରିଆ ନିର୍ଦ୍ଦେଶନା ଦେଇଥିବା ବେଳେ ଅନ୍ୟ ଭୂମିକାରେ ଅଛନ୍ତି ବଲିଉଡ୍ ଅଭିନେତ୍ରୀ ଇଶା ତଲବାର ସରୋଜ ପରିଡ଼ା ହରିହର ମହାପାତ୍ର ଶକ୍ତି ବରାଳ ବିଦୁସ୍ମିତା ପୃଥ୍ୱୀରାଜ ନାୟକ ପୁଷ୍ପା ପଣ୍ଡା ଇଲୁ ବାନାର୍ଜୀ ଅର୍ପଣ ମିଶ୍ର ଶମ୍ଭୁ ହୋତା ପପୁଙ୍କ ଭଳି ଅନେକ ଜଣାଶୁଣା ଅଭିନେତା ଅଭିନେତ୍ରୀ ଓଡ଼ିଆ ଫିଲ୍ମର ଯେଉଁ ଧାରା ଯେଉଁ ଅରାଟା ପଳେଇ ଯାଇଥିଲା ସେଇଟା ପୁଣି ଥରେ ଫେରି ଆସିଛି ଆଉ ଯେଉଁ ମୋଟୋ ନେଇକି ଆମେ ଦୁର୍ଗା ଫିଲ୍ମଟି ପୁରୀରେ ରିଲିଜ୍ କରିଥିଲୁ ଯେ ପୁରୀରେ ହଲ୍ ସଂଖ୍ୟା ହଉ ହଲ୍ ଆରମ୍ଭ ହଉ ବୋଲି ସେ ମୋଟୋଟି ଆମର ପୁରା ବି ହେଇଛି ଯାହା ହଉ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ସେଠି ବହୁତ ଶୀଘ୍ର ହଲ୍ ଖୋଲିବାକୁ ଯାଉଛି ତାପରେ ଏବେ ଦୁର୍ଗା ଅଲ୍ ଓଭର୍ ଓଡ଼ିଶାରେ 26 ରିଲିଜ୍ ହେଉଛି ତ ମୁଁ ଆଶା କରିବି ଯେଉଁ ପରିଶ୍ରମ କରିଛୁ ଯେଉଁ ଆଶା ଯେଉଁ ଭରସା ଲୋକମାନେ ଦେଖେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ସେ ଆଶା ଭରସା ବଜାୟ ରହିବ ଆମେ ଚ୍ୟାଲେଞ୍ଜ ଦେବା ପାଇଁ ଆସିନୁ ଆମେ ଗୋଟେ କଣ୍ଟେଣ୍ଟରେ ବିଲିଭ୍ କଲୁ ଆଣ୍ଡ ସେଇଟାକୁ କେମିତି ଭଲସେ ଏକ୍ଜିକ୍ୟୁଟ୍ କରିକି ଭଲ ସିନେମାଟା ବନେଇକରି ଦର୍ଶକ ପାଖକୁ ପହଞ୍ଚିବୁ ସେଇଟା ଆମର ଗୋଲ୍ ଥିଲା ଆମେ କାହା ସାଙ୍ଗେ ଚ୍ୟାଲେଞ୍ଜ ନେବାର ନାହିଁ ଇଟ୍ ଇଜ୍ ଅ ଭେରି ମଚ୍ ଫ୍ୟାମିଲି ମୁଭି ଇଟ୍ସ ଗିଭିଂ ଏ ସୋସିଆଲ୍ ମେସେଜ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ଯଦି CBFCକୁ ବିଲିଭ୍ କରୁଛୁ CBFC ସାର୍ଟିଫାଏଡ୍ ଆଜ୍ UA ତ ଯଦି UA ଦେଇଛନ୍ତି ବୋଲେ ଡେଫିନେଟ୍ଲି ଫ୍ୟାମିଲି ସାଙ୍ଗେ ଆମେ ଦେଖିପାରିବା ସମାଜରେ ଜଣେ ନାରୀ କିପରି ଅବହେଳିତ ଏବଂ ନିଷ୍ପେଷିତ ତାହା ଏହି ଚଳଚ୍ଚିତ୍ରରେ ବର୍ଣ୍ଣନା କରାଯାଇଛି ନିଛକ ସତ ଘଟଣା ଉପରେ ଆଧାରିତ ଏହି ସିନେମାରେ ଭରି ରହିଛି ମାଟିର ବାସ୍ନା ଏହା କେବଳ ମନୋରଞ୍ଜନ ଭିତ୍ତିକ ଚଳଚ୍ଚିତ୍ର ହେବ ନାହିଁ ବରଂ ଏହା ସବୁ ନାରୀଙ୍କ ନିଜ କଥାକୁ ବ୍ୟାଖ୍ୟା କରିବ ତେବେ ଦୁର୍ଗା ମାଙ୍କ ଆରାଧନା ପରେ କାହିଁକି ତାଙ୍କୁ ବିସର୍ଜନ କରାଯାଏ ତାହା ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳୁଥିବା ବେଳେ ଫିଲ୍ମଟି ଜନାଦୃତ ହେବ ବୋଲି ଆଶା ରହିଛି ଭୁବନେଶ୍ୱର ଅଭିନୟ ଆଦିତ୍ୟ ଓ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।